ଛାତ୍ରଛାତ୍ରୀ ମାନେ କେମିତି ଅଛ? ଠିକ ଅଛ? ପିଲାମାନେ, ଆମେ 5 ବନ୍ଧୁ କାହାଣୀର ପୂର୍ବ ପାଠଟିକୁ ପଠନ କରିଥିଲେ। ଜାଣିଥିଲେ? କ'ଣ ଜାଣିଥିଲେ କୁହ ତ? ହଁ, କି କପୋତମାନେ ତାଙ୍କର ଜୀବନ ବଞ୍ଚାଇବା ପାଇଁ କେମିତି ଏକା ସାଙ୍ଗରେ ଜାଲ ସହ ଉଡ଼େଇ ଯାଇଥିଲେ। ଆଉ ଶିକାରୀ ସେମାନଙ୍କ ପଛରେ କିଛି ସମୟ ପର୍ଯ୍ୟନ୍ତ ତ ଗୋଡ଼େଇଥିଲା, କିନ୍ତୁ ସେମାନେ ଯେତେବେଳେ ପାହାଡ଼ ଉପରେ ଅଦୃଶ୍ୟ ହୋଇଗଲେ, ଆଉ ଶିକାରୀ ସେମାନଙ୍କୁ ଦେଖିପାରିଲା ନାହିଁ। ପିଲାମାନେ, ଏହା ପରବର୍ତ୍ତୀ ଘଟଣା କିପରି ହେଇଥିବ ତମମାନଙ୍କର ଜାଣିବାର ଇଚ୍ଛା ଅଛି କି ନାହିଁ? ଚାଲ ଏବେ ଆମେ ଗଳ୍ପ ମାଧ୍ୟମରେ ତାକୁ ଜାଣିବା। ପାହାଡ଼ର ଆରପଟରେ ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟକ ନାମକ ମୂଷା ବାସ କରୁଥିଲା। ପିଲାମାନେ କୁହ ତ, ସେମାନେ କାହିଁକି ପାହାଡ଼ ଆରପଟକୁ ଯାଇଥିଲେ? କାହିଁକି ନା ସେମାନଙ୍କୁ ସେମାନଙ୍କର ଜୀବନକୁ ବଞ୍ଚେଇବାର ଥିଲା। ସେଥିପାଇଁ ସେମାନେ ପାହାଡ଼ର ଆରପଟକୁ ଏକା ସାଙ୍ଗରେ ଉଡ଼ି ଯାଇଥିଲେ। ବୁଝି ହେଉଛି ନା ପିଲାମାନେ? ଚାଲ ଏବେ ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରିବି, ଆଉ ତମେମାନେ ମୋତେ ତାର ସଠିକ ଭାବେ ଉତ୍ତର ଦେବ। ପିଲାମାନେ, ମୁଁ ତୁମକୁ କିଛିଟା ଶବ୍ଦ କହିବି, ଆଉ ସେ ଶବ୍ଦକୁ ଲଗେଇ ତମେ ମୋତେ ବାକ୍ୟ କହିବ। ମୋର ପ୍ରଥମ ଶବ୍ଦ ହେଲା ପାହାଡ଼। ମୋର ଦ୍ୱିତୀୟ ଶବ୍ଦ ହେଲା ବନ୍ଧୁ। ଆଉ ଗୋଟିଏ ଶବ୍ଦ ହେଲା ବାସ। ଆଚ୍ଛା ପିଲାମାନେ, କୁହ ତ, ପାହାଡ଼ ଲଗେଇ ବାକ୍ୟ ଗଠନ କଲେ ବାକ୍ୟଟି କ'ଣ ହବ? ପାହାଡ଼ ଉପରେ ମାଙ୍କଡ଼ଟିଏ ରହୁଥିଲା। ବହୁତ ବଢ଼ିଆ। ଆଚ୍ଛା କହିଲ, ବନ୍ଧୁ ଲଗେଇ ଆମେ ଯଦି ବାକ୍ୟଟେ କରିବା, ତାହେଲେ ବାକ୍ୟଟି କ'ଣ ହବ? ହଁ, ରାହୁଲ ମୋର ପ୍ରିୟ ବନ୍ଧୁ। ପିଲାମାନେ ଜାଣିଛ ତ, ବନ୍ଧୁମାନେ କ'ଣ? ପ୍ରକୃତ ବନ୍ଧୁମାନେ କ'ଣ ଜାଣିଛ ତ? ହଁ, ଯେଉଁ ବନ୍ଧୁ ବିପଦ ସମୟରେ ସାହାଯ୍ୟରେ ଆସେ, ସେ ହିଁ ପ୍ରକୃତ ବନ୍ଧୁ। ଆଚ୍ଛା ମୋତେ କହିଲ, ତମେମାନେ ସବୁ ପ୍ରକୃତ ବନ୍ଧୁ ତ? ତମେ ତମର ବନ୍ଧୁମାନଙ୍କୁ ବିପଦ ସମୟରେ ସାହାଯ୍ୟ କର ତ? ବହୁତ ବଢ଼ିଆ। ଆଚ୍ଛା, ମୋର ପରବର୍ତ୍ତୀ ଶବ୍ଦ କ'ଣ ଥିଲା? ହଁ, ମୋର ପରବର୍ତ୍ତୀ ଶବ୍ଦ ଥିଲା ବାସ। କିଏ କହିବ ବାସ ଲଗେଇ ଗୋଟେ ବାକ୍ୟଟେ? ହଁ, ବହୁତ ସୁନ୍ଦର। ଗଛ ଉପରେ ଚଢ଼େଇଟିଏ ବାସ କରୁଥିଲା। ଆଚ୍ଛା କହିଲ, ତମେମାନେ ସବୁ କେଉଁଠାରେ ବାସ କର? ବହୁତ ସୁନ୍ଦର। ତମେମାନେ ଘରେ ବାସ କର, ନାଇଁ? ଆଚ୍ଛା, ଘରେ ତମମାନଙ୍କର ଆଉ କୋଉ ମାନେ ରହନ୍ତି କହିଲ? ଘରେ ବାପା ମା, ଭାଇ ଭଉଣୀ, ଜେଜେବାପା ଜେଜେମା, ଏଇମାନେ ସବୁ ରହନ୍ତି ନାହିଁ? ଆଚ୍ଛା, ବହୁତ ବଢ଼ିଆ। ପିଲାମାନେ, ଗଳ୍ପ ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଚ୍ଛା, ତମମାନଙ୍କ ମନରେ ଆଉ ପ୍ରଶ୍ନ ଆସୁଛି କି ୟା ପରେ କ'ଣ ହେଇଥିବ? ଚାଲ ଆମେ ଗଳ୍ପ ମାଧ୍ୟମରେ ଏହା ପରବର୍ତ୍ତୀ ଆଧାର ଜାଣିବା। ଦେଖ ତ, ଏ ଚିତ୍ରରୁ କ'ଣ ଦେଖୁଛ? ହଁ, କପୋତମାନେ ସିଧା ଗୋଟେ ମୂଷା ପାଖକୁ ଆସିଛନ୍ତି। ଜାଣିଛ ତ ସେ ମୂଷାଟି କିଏ? ହଁ, ସେ ମୂଷାଟି ହେଉଛି
ଏଇ କପୋତ ରାଜଙ୍କର ଜଣେ ବନ୍ଧୁ। ଦେଖ ଚିତ୍ରଗ୍ରୀବ କଣ କହୁଛନ୍ତି? ହଁ, ଚିତ୍ରଗ୍ରୀବ ମୂଷାକୁ କହୁଛନ୍ତି କି ଶୀଘ୍ର ଆସ ଆଉ ଆମମାନଙ୍କୁ ରକ୍ଷା କର। ତାପରେ ଚିତ୍ରଗ୍ରୀବର ଏ କଥା ଦେଖି ସେ କଣ ପଚାରିଥିଲେ? ପିଲାମାନେ, ଯେତେବେଳେ ଆମ ବନ୍ଧୁମାନଙ୍କ ସହ ଆମର ଦେଖା ହୁଏ ଆମେ ଖୁସି ହଉ କି ନାହିଁ? ବହୁତ ଆନନ୍ଦ ଲାଗେ କି ନାହିଁ? ଠିକ୍ ସେମିତି ଯେତେବେଳେ କପୋତ ରାଜଙ୍କ ସହ ତାଙ୍କର ବନ୍ଧୁ ହିରଣ୍ୟକଙ୍କର ଦେଖା ହେଲା, ସେ ବି ମଧ୍ୟ ସେମିତି ଆନନ୍ଦିତ ହୋଇଥିଲେ ଆଉ ଆନନ୍ଦରେ ତାଙ୍କୁ ପଚାରିଥିଲେ ଯେ ଅନେକ ଦିନ ହେଲା ସେ କାହିଁକି ତାଙ୍କ ସହିତ ସାକ୍ଷାତ କରିନଥିଲେ। ଆଉ କପୋତରାଜ ଯାହା ସବୁ ଘଟିଥିଲା ହିରଣ୍ୟକଙ୍କ ସାମ୍ନାରେ ତାହା ସବୁ ବଖାଣିଥିଲା। ଆଉ କଣ କହିଥିଲେ ଜାଣିଛ? ପିଲାମାନେ, ସେ କିପରି ବର୍ଣ୍ଣନା କରିଥିଲେ ଆସ ଜାଣିବା। ବନ୍ଧୁ, ଶୀଘ୍ର ଏ ଜାଲ କାଟିଦେଇ ମୋର ଅନୁଗାମୀମାନଙ୍କୁ ମୁକ୍ତ କର। ଆଉ ତାପରେ ହିରଣ୍ୟକଙ୍କର ଉତ୍ତର କଣ ଥିଲା ପିଲାମାନେ ଜାଣିଛ? ଦେଖ, ହିରଣ୍ୟକ କହୁଛନ୍ତି, ବନ୍ଧୁ ତୁମେ ହିଁ ପ୍ରକୃତ ନେତା। ପ୍ରକୃତ ରାଜା ସେ ଯେ ନିଜ କଥା ନ ଭାବି ସେମାନଙ୍କ ବିଷୟ ଚିନ୍ତା କରେ, ଯେଉଁମାନେ ତାର ସେବା କରନ୍ତି। ମୁଁ ତମ ସମସ୍ତଙ୍କୁ ମୁକ୍ତ କରିବି। ଆଉ ତାପରେ ଚିତ୍ରଗ୍ରୀବ ଓ ତାର ଅନୁଗାମୀମାନେ ଖୁସିରେ ନିଜ ନିଜ ବସାକୁ ଫେରିଗଲେ। ପିଲାମାନେ, କେମିତି ଲାଗିଲା ଗଳ୍ପ? ଭଲ ଲାଗିଲା ତ? ଏବେ ମୁଁ ତୁମକୁ ଏ ଗଳ୍ପ ଆଧାରିତ କିଛିଟା ପ୍ରଶ୍ନ ପଚାରିବି ଆଉ ତମେମାନେ ମତେ ତାର ଉତ୍ତର ଦବ। ମୋର ପ୍ରଥମ ପ୍ରଶ୍ନ ହେଲା, କୁହ ତ ଚିତ୍ରଗ୍ରୀବର ବନ୍ଧୁ କିଏ ଥିଲା? ହଁ, ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଶୀଘ୍ର ଆସ ଆମକୁ ରକ୍ଷା କର। ଏଇ କଥାଟି କିଏ କାହାକୁ କହିଥିଲେ? ବହୁତ ବଢିଆ। ତାହେଲେ ତମେମାନେ ସମସ୍ତେ ଗଳ୍ପଟିକୁ ଭଲ ଭାବରେ ବୁଝିଛ ନାଇଁ? ହଁ, ଦେଖ ଚିତ୍ରଗ୍ରୀବର ବନ୍ଧୁ ହିରଣ୍ୟକ ଥିଲେ। ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ କଣ ଥିଲା? କି ଶୀଘ୍ର ଆସ ଆମକୁ ରକ୍ଷା କର। ଏ କଥା କିଏ କାହାକୁ କହିଥିଲେ? ବହୁତ ବଢିଆ। ଏ କଥା ଚିତ୍ରଗ୍ରୀବ ହିରଣ୍ୟକୁ କହିଥିଲେ। ବହୁତ ବଢିଆ ବୁଝିଛ ପିଲାମାନେ। ଆଚ୍ଛା, ତମେମାନେ ଗଳ୍ପରେ ଆଉ କଣ ହେଲା ଜାଣିବାକୁ ଇଚ୍ଛା କରୁଛ କି ନାହିଁ? ଚାଲ ପରବର୍ତ୍ତୀ ଗଳ୍ପରେ ଆମେ ଜାଣିବା କଣ ହୋଇଛି। ପିଲାମାନେ, ତମେ ଜାଣିଲ କପୋତମାନଙ୍କୁ ତାଙ୍କ ବନ୍ଧୁ ହିରଣ୍ୟକ କିପରି ଜାଲରୁ ମୁକ୍ତ କଲେ। ଏ ସବୁ ଘଟଣାବଳୀ କିଏ ଦେଖୁଥିଲା କହିଲ? ହଁ, ଯୋଉ ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ଲଘୁପତନ ନାମକ କାଉ, ସେଇ ଲଘୁପତନ ନାମକ କାଉ ଏ ସବୁ ଘଟଣାବଳୀକୁ ଦେଖିଲା
ଆଉ ତାପରେ ସେ ହିରଣ୍ୟକ ପାଖକୁ ଆସି କ'ଣ କହିଲା ଆସ ଆମେ ଜାଣିବା। ହିରଣ୍ୟକ, ତୁମ ଗାତରୁ ବାହାରି ଆସ। ମୁଁ ଲଘୁପତନ ନାମକ କାଉ ତୁମ ସହିତ ଦେଖା କରିବାକୁ ଆସିଛି। ଆଉ ଏଇ କଥା ଶୁଣି ହିରଣ୍ୟକ କ'ଣ ଉତ୍ତର ଦେଇଥିଲା? ହିରଣ୍ୟକ ଉତ୍ତର ଦେଲା, ମୁଁ ତୁମକୁ ଜାଣେ ନାହିଁ। ମୁଁ ଗାତରୁ ବାହାରିଲା ପରେ ତୁମେ ମତେ ମାରି ପକେଇବ। ପିଲାମାନେ କହିଲ, କାହାର ବା ମରଣକୁ ଭୟ ନଥାଏ, ସମସ୍ତଙ୍କର ଭୟ ଥାଏ। ତେଣୁ ସେ ଗାତରୁ ବାହାରକୁ ବାହାରୁ ନଥିଲେ। ହିରଣ୍ୟକର ଏ ପ୍ରଶ୍ନର ଉତ୍ତର ଶୁଣି କାଉ କ'ଣ ଉତ୍ତର ଦେଇଥିଲା? ଦେଖ କାଉ କ'ଣ ଉତ୍ତର ଦେଲା। ବନ୍ଧୁ, ତୁମେ ଚିତ୍ରଗ୍ରୀବ ପାଇଁ ଯାହା କରିଛ ମୁଁ ସେ ସବୁ ଦେଖିଲି। ତୁମ ସହିତ ମୁଁ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ। କାରଣ ମୁଁ ଜାଣେ ଯଦି ମୁଁ କେବେ ଜାଲରେ ପଡ଼େ ତେବେ ତୁମେ ହିଁ ମୋତେ ସାହାଯ୍ୟ କରିପାରିବ। ପରେ ବି ମୂଷା ତାର ଗାତରୁ ବାହାରିଲା ନାହିଁ। ତେଣୁ କାଉ କହିଲା, ମୁଁ ମୋର କଥା ରକ୍ଷା କରିବି। ମୁଁ ପ୍ରତିଜ୍ଞା କରୁଛି ତୁମର କୌଣସି ବି ହାନି କରିବି ନାହିଁ। ପିଲାମାନେ, କାଉର ଏ କଥା ଶୁଣି ହିରଣ୍ୟକର ଭରସା ଆସିଲା। ଆଉ ସେ କାଉ ସହ ମିତ୍ରତା ସ୍ଥାପନ କଲା। ଆଉ କହିଲା, ଠିକ ଅଛି, ଆମେ ବନ୍ଧୁ ହୋଇ ରହିବା। କିନ୍ତୁ ତୁମେ ପ୍ରତିଜ୍ଞା କର କେବେ ହେଲେ ମୋର ଗାତ ଭିତରକୁ ଆସିବ ନାହିଁ। ଆଉ କାଉ ମଧ୍ୟ ପ୍ରତିଜ୍ଞା କଲା। ଆଉ ସେହି ଦିନ ଠାରୁ ଦୁଇ ଜଣ ଯାକ ନିବିଡ଼ ବନ୍ଧୁ ହେଇ ଚଳିଲେ। ପିଲାମାନେ, ଗଳ୍ପ କେମିତି ଲାଗୁଛି? ଭଲ ଲାଗୁଛି ତ? ସମସ୍ତେ ବୁଝିପାରୁଛ ତ? କାଉ ଆଉ ହିରଣ୍ୟକର ବନ୍ଧୁତା କିପରି ହେଲା? କାଉ ଆଉ କପୁତରାଜଙ୍କର ବନ୍ଧୁତା କିପରି ଥିଲା? ଚାଲ ଏବେ ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରିବି ଆଉ ତମେମାନେ ମୋତେ ତାର ଉତ୍ତର ଦେବ। ପ୍ରଶ୍ନ ମୋର କିଛି ଏମିତି କି କ ସ୍ତମ୍ଭରେ କିଛିଟା ଶବ୍ଦ ଅଛି ଆଉ ଖ ସ୍ତମ୍ଭରେ ସେଇ ଶବ୍ଦର କିଛିଟା ଅର୍ଥ ଅଛି। ତମମାନଙ୍କର କାମ କ'ଣ ହବ କହିଲ? ହଁ, ତମମାନଙ୍କର କାମ ଏଇଆ କି କ ସ୍ତମ୍ଭର ଶବ୍ଦକୁ ନେଇ ଖ ସ୍ତମ୍ଭର ଅର୍ଥ ସହିତ ମିଳନ କରିବ। ତ କ ସ୍ତମ୍ଭର ଶବ୍ଦ ଗୁଡାକ କ'ଣ ସବୁ? ହଁ, କ ସ୍ତମ୍ଭର ଶବ୍ଦ ଗୁଡ଼ିକ ହେଲା ନିବିଡ଼, ପ୍ରତିଜ୍ଞା, ସାହାଯ୍ୟ, ଆଶ୍ରୟ। ଆଉ ଖ ସ୍ତମ୍ଭର ଅର୍ଥ ଗୁଡ଼ିକ ହେଲା କଥା ଦେବା, ବହୁତ ଘନିଷ୍ଠ, ସୁରକ୍ଷିତ ସ୍ଥାନ, ସହଯୋଗ କରିବା। କିଏ କହିବ ନିବିଡ଼ ଶବ୍ଦର ଅର୍ଥ କ'ଣ? ହଁ, ବହୁତ ସୁନ୍ଦର। ନିବିଡ଼ ଶବ୍ଦର ଅର୍ଥ ହେଲା ବହୁତ ଘନିଷ୍ଠ। ଆଚ୍ଛା, ପ୍ରତିଜ୍ଞା ଶବ୍ଦର ଅର୍ଥ କ'ଣ ହବ କହିଲୁ? ହଁ, ପ୍ରତିଜ୍ଞା ଶବ୍ଦର ଅର୍ଥ ହେଲା କଥା ଦେବା। ଆମେମାନେ ସମସ୍ତେ ପ୍ରତିଜ୍ଞା କରୁ କି ନାହିଁ? କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇ ରହୁ। ଆଚ୍ଛା, ମୋର ପରବର୍ତ୍ତୀ ଶବ୍ଦ କ'ଣ? ସାହାଯ୍ୟ। କିଏ କହିବ ସାହାଯ୍ୟର ଅର୍ଥ କ'ଣ ହବ? ହଁ, ସାହାଯ୍ୟର ଅର୍ଥ ହେଲା ସହଯୋଗ କରିବା। ପିଲାମାନେ, ତମେ ସମସ୍ତଙ୍କୁ
ସାହାଯ୍ୟ ସହଯୋଗ କରିବା କଥା। ମୋର ପରବର୍ତ୍ତୀ ଶବ୍ଦ ହେଲା ଆଶ୍ରୟ। ଆଚ୍ଛା କହିଲ ପିଲେ, ଆଶ୍ରୟର ଅର୍ଥ କ'ଣ ହବ? ହଁ, ଆଶ୍ରୟର ଅର୍ଥ ହେଲା ସୁରକ୍ଷିତ ସ୍ଥାନ। ପିଲାମାନେ, ତମେମାନେ ଗଳ୍ପ ବୁଝିଲ, ଗଳ୍ପ ଆଧାରିତ ପ୍ରଶ୍ନର ବି ଭଲ ଭାବରେ ଉତ୍ତର ଦେଲ। ପିଲାମାନେ, ବର୍ତ୍ତମାନ ଆମେ କାହାଣୀ ଆଧାରିତ ଆଉ କିଛିଟା ପ୍ରଶ୍ନ ଆଲୋଚନା କରିବା। କହିଲ, ହିରଣ୍ୟକ କିଏ ଓ ସେ କେଉଁଠି ରହୁଥିଲା? ଚିତ୍ରଗ୍ରୀବ ପ୍ରଥମେ କାହାର ଜାଲ କାଟି ମୁକ୍ତ କରିବା ପାଇଁ ମୂଷାକୁ ଅନୁରୋଧ କରିଥିଲା? ହିରଣ୍ୟକ କାହାକୁ ପ୍ରକୃତ ରାଜାର ଆଖ୍ୟା ଦେଇଥିଲା? ହିରଣ୍ୟକ ମୂଷା ସମସ୍ତଙ୍କୁ ମୁକ୍ତ କଲା କାହିଁକି? ଚାଲ ଏବେ ଆମେ ଏହାର ଉତ୍ତର ଜାଣିବା। ହଁ, ହିରଣ୍ୟକ କିଏ ଓ ସେ କେଉଁଠି ରହୁଥିଲା? ହିରଣ୍ୟକ ଗୋଟିଏ ମୂଷା ଓ ସେ ପାହାଡର ଆରପଟରେ ରହୁଥିଲା। ଜାଣିଛ ତ, କାହାଣୀ ମାଧ୍ୟମରେ ଆମେ ଜାଣିଲେ କି କପୋତମାନେ ପାହାଡର ଆରପଟକୁ ଏକା ସାଙ୍ଗରେ ଉଡି ଯାଇଥିଲେ। ହଁ, ମୋର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ପିଲାମାନେ? କି ଚିତ୍ରଗ୍ରୀବ ପ୍ରଥମେ କାହାର ଜାଲ କାଟି ମୁକ୍ତ କରିବା ପାଇଁ ମୂଷାକୁ ଅନୁରୋଧ କରିଥିଲା? ତାର ଅନୁଗାମୀ ମାନଙ୍କର। କାହିଁକି କହିଲ? କାହିଁକି ନା ସେ ହିଁ ତାଙ୍କ ଅନୁଗାମୀ ମାନଙ୍କର ମଙ୍ଗଳ ଚାହୁଁଥିଲେ। ଆଚ୍ଛା, ମୋର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ହିରଣ୍ୟକ କାହାକୁ ପ୍ରକୃତ ରାଜାର ଆଖ୍ୟା ଦେଇଥିଲା? ବହୁତ ବଢିଆ। ପ୍ରକୃତ ରାଜା ସେ ଯେ ନିଜ କଥା ନ ଭାବି ନିଜ ଅନୁଗାମୀ ମାନଙ୍କ କଥା ଚିନ୍ତା କରେ। ପିଲାମାନେ, ପ୍ରକୃତ ରାଜା କିଏ ଜାଣିପାରିଲ କି ନାହିଁ? ପ୍ରକୃତ ରାଜା ହେଲେ ସେ ଯେ ନିଜ ପ୍ରଜା ମାନଙ୍କର ମଙ୍ଗଳ କଥା ଆଗେ ଭାବନ୍ତି, ନିଜ କଥା ପରେ ଭାବନ୍ତି। ଆଚ୍ଛା, ମୋର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? କି ହିରଣ୍ୟକ ମୂଷା ସମସ୍ତଙ୍କୁ ମୁକ୍ତ କଲା କାହିଁକି? ହଁ, ପ୍ରଥମେ ତ ହିରଣ୍ୟକ ମୂଷା କପୋତରାଜ ଚିତ୍ରଗ୍ରୀବଙ୍କର ପରମ ବନ୍ଧୁ ଥିଲେ। ଚିତ୍ରଗ୍ରୀବଙ୍କର ବ୍ୟବହାର ଓ ନେତୃତ୍ୱରେ ମୁଗ୍ଧ ହୋଇ ସେ ସମସ୍ତଙ୍କୁ ମୁକ୍ତ କଲେ। ପିଲାମାନେ, ଆମେ ଆଜିର ଏ କାହାଣୀରୁ କ'ଣ ଜାଣିଲେ? ହଁ, କି ପ୍ରକୃତ ବନ୍ଧୁ କାହାକୁ କୁହାଯାଏ, ବନ୍ଧୁତା କେମିତି ହେବା କଥା, ହଁ କି ନାଇଁ? ଆମେ କାହାଠାରୁ ଶିଖିଲୁ? ହଁ, ଆମେ ହିରଣ୍ୟକ ଠାରୁ ଶିଖିଲୁ। ସେ କିପରି ତାଙ୍କ ବନ୍ଧୁଙ୍କର ଜାଲ କାଟି ତାଙ୍କୁ ଆଉ ତାଙ୍କର ଅନୁଗାମୀ ମାନଙ୍କୁ ମୁକ୍ତ କଲେ। ତମେମାନେ ବି ଉଚିତ ସମୟରେ ଠିକ୍ ସେଇଭଳି ଭାବରେ ତୁମ ବନ୍ଧୁ ମାନଙ୍କର ସାହାଯ୍ୟ କରିବ। ବୁଝିହେଲା ତ? ଚାଲ ଏବେ ମୁଁ ତମମାନଙ୍କୁ ଏଇ କାହାଣୀ ସମ୍ପର୍କିତ କିଛିଟା ଗୃହ କାର୍ଯ୍ୟ ଦେବି। ତମେମାନେ ସେଟା ଘରେ କରିବ। ପ୍ରଥମ ପ୍ରଶ୍ନ ହେଉଛି, ଚିତ୍ରଗ୍ରୀବ କିଏ ଥିଲେ? ମୋର ବିକଳ୍ପ ଉତ୍ତର ଗୁଡ଼ିକ ହେଲା ଏକ ହରିଣ, କପୋତମାନଙ୍କର ରାଜା, ଏକ ଶିକାରୀ, ଏକ ମୂଷା। ଦ୍ୱିତୀୟ ପ୍ରଶ୍ନ,
କପୋତମାନେ କାହିଁକି ବିପଦରେ ପଡ଼ିଲେ? ଶିକାରୀର ଜାଲରେ ଛନ୍ଦି ହୋଇଯିବା ଯୋଗୁଁ, ଆକାଶରେ ଉଡ଼ିବା ଯୋଗୁଁ, ନଦୀରେ ବୁଡ଼ିଯିବା ଯୋଗୁଁ, ନା ପରସ୍ପର ମଧ୍ୟରେ କଳି କରିବା ଯୋଗୁଁ? ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗ୍ରୀବଙ୍କର ପରାମର୍ଶ କ'ଣ ଥିଲା? ଜଣ ଜଣ ହୋଇ ଉଡ଼ିବା, ସମସ୍ତେ ମିଶି ଏକା ସାଙ୍ଗରେ ଜାଲ ଧରି ଉଡ଼ିଯିବା, ଜାଲ ଭିତରେ ବସି ରହିବା, ନା ଶିକାରୀକୁ ଅପେକ୍ଷା କରିବା? ଚତୁର୍ଥ ପ୍ରଶ୍ନ, ମୂଷା କିପରି କପୋତମାନଙ୍କୁ ସାହାଯ୍ୟ କଲା? ଶିକାରୀକୁ ଡରାଇ ଦେଇ, ଜାଲକୁ କାଟି ଦେଇ, କପୋତମାନଙ୍କୁ ଖାଦ୍ୟ ଦେଇ, ନା ଅନ୍ୟ କପୋତମାନଙ୍କୁ ଡାକି ଆଣି? ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।